ଏଗ୍ଜାମ୍ କେମିତି ହେଲା? ଆଜି ମାମାଲୁର ଥିଲା ଇଂଲିଶ, କ'ଣ କଲୁ? କହ, ବହୁତ ଭଲ ହେଇଛି। ଛାଡ଼ିନୁ ଗୋଟେ କି ଛାଡ଼ିନୁ ଗୋଟେ କି ଦୁଇଟା କେତେ ମାର୍କ? ଟାଇମ୍ ହେଲାନି ନା? ଆସୁଥିଲା ତତେ ପେସେଜ୍ ବାଲା ଟୋଟାଲ୍ ଛାଡ଼ି ଦେଇଛୁ। ଦୁଇଟା ପାସେଜ୍ ପାଞ୍ଚ ମାର୍କ ଥିବ, ଦୁଇଟା ଛାଡ଼ୁ ମାନେ ଦୁଇ ମାର୍କ କଟିଲା। ନା ନା, ପାଞ୍ଚ ମାର୍କ ଟୋଟାଲ୍ 30 ମାର୍କ ରହୁଛି ପା। ପେସେଜ୍ ପାଞ୍ଚ ମାର୍କ ଥିବ, ଆଉ କ୍ୱେଶ୍ଚିନ୍ ଆଉ ଆପ୍ଲିକେସନ୍ ରହୁଛି 5 ମାର୍କର। ଆଚ୍ଛା, ହଉ ଠିକ୍ ଅଛି, ଚଳିବ ଚଳିବ। ଆଉ ବୁବୁର ଆଜି 12th ରେଜଲ୍ଟ ବାହାରି ଆସିଲା। ସାର୍ ଆମର ଖୁସି ଅଛନ୍ତି। କେତେ ପରସେଣ୍ଟ ରଖିଛୁ କହ? କେତେ ପରସେଣ୍ଟ? 0। ମାମଲୁ କହୁଛି ତା 0% ହେଇଛି। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ହେଇଗଲାଣି 1:20 ଦେଖିପାରୁଥିବେ। ଆଉ ମ୍ୟାଡ଼ାମ୍ ଆସିଗଲେ ସ୍କୁଲରୁ, ଆସି ପହଞ୍ଚିଗଲା। ଆଉ ତାର ଗୋଟେ ଏକ୍ଜାମ୍ ଅଛି, କାଲି ଲାଷ୍ଟ ଅଛି। କ'ଣ ଅଛି? SST SST କାଲି ତାର SST ଅଛି, ସରିଲେ ସରିବ। କହୁଛି କହୁଛି କାଲି ଏକ୍ଜାମ୍ ପରେ ମୋତେ ଆଉ ପାଠ ପଢ଼ିବା ପାଇଁ କହିବନି। ମୁଁ ପାଠ ପଢ଼ିବା ପାଇଁ କହିବି ନା, କହିଲା ଆଉ 4:00 ସନ୍ଧ୍ୟାବେଳେ ଯେଉଁ 4:00 ଯେଉଁ ଶୋଇ ଦେଉନି ତାକୁ, ମୁଁ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ପୁଣି ଉଠିକି ପଢ଼ୁଛି ନା। ଆଉ ସେଥିପାଇଁ ମୁଁ କହିଲି ନା, ଆଉ ତୋତେ ଆଉ ହଉଛି ତାକୁ ଆଉ ଉଠେଇବିନି। ତ କାଲି ତାର ଏକ୍ଜାମ୍ ଅଛି, କାଲି ଆଜି ଗୋଟେ ଦିନ ଉଠି ପଢ଼, ପାଠ ପଢ଼, କାଲି ଠାରୁ ଆମ ବୁବୁର ରେଜଲ୍ଟ ବାହାରିଲା। ସମସ୍ତେ ପଚାରିବେ କ'ଣ ହେଇଛି କ'ଣ ହେଇଛି, ଭଲ ହେଇଛି। କିନ୍ତୁ ଆମେ ଆଉ ଟିକେ ଆଶା କରୁଥିଲୁ, କାହିଁକିନା ମାନେ ଯେତିକି କରିଥିଲା ସିଏ ସେଇ ହିସାବରୁ ମାର୍କ ତା ଟିକେ କମିଗଲା। କାହିଁକିନା ଫାର୍ଷ୍ଟ ଟର୍ମଟା ଭଲ ହେଇଥିଲା, ଆମେ ଭାବିଲୁ ସେଇଟା ଦୁଇଟା ଆଡ଼୍ କରିକି ଦେବେ 50-50। କିନ୍ତୁ ସେଥିରୁ ବହୁତ କମ୍ ମାର୍କ ଆସିଛି, ଯାହା ଏଥିରୁ ଆସିଛି। ଯାହା ବି ହଉ, ସାଟିସ୍ଫାକ୍ସନ୍ ହେଇଯିବ ଆମେ। କିଛି ଅଧିକା ମାନେ କ'ଣ ନା, ଅତି ଅଧିକା ନୁହେଁ କି ଅତି କମ୍ ନୁହେଁ, ଠିକ୍ ଠାକ୍ ଅଛି ପର୍ସେଣ୍ଟେଜ୍। ଯଦି ପର୍ସନାଲି କେହି ଜାଣିବାକୁ ଚାହୁଁଛନ୍ତି ମୋତେ ମେସେଜ୍ କରିବେ ମେସେଞ୍ଜର୍ରେ, ନହେଲେ ଇନଷ୍ଟାଗ୍ରାମ୍ରେ ମୁଁ କହିବି। ବାକି ପବ୍ଲିକ୍ଲି ମୁଁ କରିବାକୁ ଚାହୁଁନି, ସିଏ ବି ଚାହୁଁନି। ଆଉ ହେଉଛି ତ ରେଜଲ୍ଟ ଆସିଗଲା, ଭଲ ହେଇଛି। ଆଉ ସବୁ ବାପା ମାଆ ଅପେକ୍ଷା କରିଥିବେ। ହଠାତ୍ ଆଜି ଆକ୍ଚୁଆଲି ରେଜଲ୍ଟ ଆସିଲା ଯେ, ମୋତେ ଜଣେ ସେଇଠି ଅଛନ୍ତି, ଏଇଠି ଆମ ପାଖାପାଖି ଅଛନ୍ତି, ସେ କହିଲେ ଦିଦି ରେଜଲ୍ଟ ଆସିଗଲା। ମୁଁ କହିଲି ନା, ତୁ କାହିଁ ଆସିନି? କହିଲା ହଁ, ଓଡ଼ିଆ ନ୍ୟୁଜ୍ରେ କହୁଛି 12th ରେଜଲ୍ଟ ଆସିଲା। ମୁଁ ସାଙ୍ଗେ ସାଙ୍ଗେ ଓଡ଼ିଆ ନ୍ୟୁଜ୍ ଲଗିଲା ବେଳକୁ ଭାଇ ଫୋନ୍ କଲା, କହିଲା ରେଜଲ୍ଟ ଦେଖିଲୁ ବୁବୁର କ'ଣ ହେଇଛି? ମୁଁ କହିଲି ନା, ତ କହିଲା ଦେଖ ସାଙ୍ଗେ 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 ଦେଖିଲି ଯେ, ଆଉ କେମିତି ଦେଖିଲା ହେଇଗଲା। ଆଉ କଲେଜ ଫଲେଜ ବି ଅଲରେଡ଼ି ଆମର ତାର ବିଟେକ୍ ପାଇଁ କଲେଜ ଶିଖି ଯାଇଛି, ମୁଁ ଯେମିତି କହିଥିଲି। ତ ଏବେ ଗୋଟେ ସରିଲା, ପୁଣି ଆଉ ଗୋଟେ ଆରମ୍ଭ ହେଲା। ଏବେ ଏବେ ପୁଅ ମୋର କଲେଜ ଯିବ। ଆଉ ସ୍କୁଲ ସରିଲା, ତାର 12th ଥିଲା, ସ୍କୁଲ ସରିଲା। ମାମଲ ଖୁସି ହେଉଛି, ହେଉଛି ଆଜି ହେଉଛି ରେଜଲ୍ଟ ତାର ହେଉଛି ନା। ଏବେ ସେ କଲେଜ ଯିବ, ଯାହା ମାମା ଧୋଇ ଧୁଆ ଲେସେନ୍ସକୁ ଯା। ଆଉ ଏମିତି ସବୁ ଚାଲିଛି ଆଜି। ଆଉ ମୁଁ ରେଜଲ୍ଟ ଯେତେବେଳେ ବାହାରିଲାଣି, କେତେ 10:30-11 ବେଳକୁ ବାହାରିଲା ବୋଧେ, ଯେତେବେଳେ ବାହାରିଲାଣି ମୁଁ ଆଉ ଗାଧୋଇ ପାଧୋଇ ସାରି ସେତେବେଳେ ଉଠୁନି। ମୁଁ ବସିଛି ଏଇଠି, ଏବେ ଭିଡ଼ିଓ ଏଡିଟିଂ କରି ଜଷ୍ଟ ପୋଷ୍ଟ କଲି। ଆଉ କିଛି ରୋଷେଇ ବି କରିନି, ଇଚ୍ଛା ବି ହେଲାନି। ମୁଁ କହିଲି ଯାହା ରେଜଲ୍ଟ ବାହାରିଛି, ଯାହା ବି ହେଲେ ଖୁସି ଅଛୁ। ବିରିୟାନୀ ଧରିକି ଆସି, ଚିକେନ୍ ବିରିୟାନୀ ଆଜି, ଆଉ ଭାତ କିଛି ଅଛି, ମିକ୍ସ କରିକି ଆମେ 3 ସେଇଟା ଖାଇଦେବୁ। ରୋଷେଇ କରି ରାତିକି ଦେଖିବା ହଜବ୍ୟାଣ୍ଡ ସନ୍ଧ୍ୟାବେଳକୁ କ'ଣ ଆଣୁଛନ୍ତି କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର୍ କରିବି। ମାମାଲରେ ବି ଆଉ ଗୋଟେ ଏକ୍ଜାମ୍ ଅଛି, ତା ସରିଗଲେ, କାଲିଠୁ ଟିକେ ଫ୍ରି। ନେକ୍ସଟ ୱିକ୍ ଆପଣମାନଙ୍କୁ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ମିଳିବ, ମୁଁ ଯେଉଁଟାକି କାଲିକି ଆପଣମାନଙ୍କୁ ଆଜି ବ୍ଲଗ୍ରେ ମେବି ଆପଣମାନଙ୍କୁ କନଫର୍ମ କରିଦେବି ସନ୍ଧ୍ୟା ସୁଦ୍ଧା। କିଏ ଆସିବେ ଆମ ଘରକୁ? ବହୁତ ଖୁସି, ମୋ ଖୁସିରେ ଆପଣମାନେ ଯଦି ଗେସ୍ କରିବା କଥା କରିପାରିବେ, କିଏ ଆସିବେ ଆମ ଘରକୁ। ଆଉ ମାନେ ଦିଲ୍ଲୀ ଆସିବେ, ଆମ ଘରକୁ ବି ଆସିବେ, ତ ସେଥିପାଇଁ ବହୁତ ଖୁସି ଆମେ। ତ ଚାଲନ୍ତୁ, ମୁଁ ମାମା ବୁବୁ ଗାଧୋଇଛୁ ନା? ତୁ ନା, ଇଏ ଗାଧୋଇନି, ଇଏ ତା ରେଜଲ୍ଟ ଯେତେବେଳେ ବାହାରିଲାନି ଖାଲି ଦେଇଯାଇଛି, ମୁଁ ଦେଖୁନି ତାକୁ। ଯେତେବେଳେ ରେଜଲ୍ଟ ବାହାରିଲାଣି ସେତେବେଳେ ସେ ଲ୍ୟାପଟପ୍ ପାଖରେ ବସିଛି, ତା ସାଙ୍ଗମାନଙ୍କ ସହିତ କଥା ହେଉଛି, କାହାର କେତେ ପରସେଣ୍ଟ ହେଲା କଥା। ତାଙ୍କ ସ୍କୁଲରେ ବି ଏଥର ଟିକେ ଯେଉଁ ହାଷ୍ଟ ପିଲା ରଖନ୍ତି ତାଙ୍କର ବି ପରସେଣ୍ଟେଜ୍ କମିଛି, ତ ସେଥିପାଇଁ ତାଙ୍କର ସବୁ ମନ ଦୁଃଖ, ଆମର ବି ଟିକେ ଦୁଃଖ। କିନ୍ତୁ କ'ଣ କରାଯିବ, ଅପସନ୍ କିଛି ନାହିଁ। ଆଉ ଦେଖାଯାଉ, ଛାଡ଼ନ୍ତୁ, ସେ ସବୁ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଚ୍ଛା, ଯାହା ବି ହେଇଛି ଭଲ ହେଇଛି, କିଛି କଥା ନାହିଁ। ମାମଲୁ କହୁଛି କିଏ କିଏ କିଏ, ମୁଁ କହିବି, ମୁଁ କହିବି। ତ ଚାଲନ୍ତୁ, ସେ ଗାଧୁଆ ମୋଦି କରନ୍ତୁ, ଆମେ ଖିଆ ପିଆ ସରୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ମୁଁ ଆଜି କେକ୍ ବନେଇକି ଆପଣମାନଙ୍କୁ ଭଲସେ ବନେଇକି ଦେଖେଇବି। କେକ୍ ସବୁ ଖାଇଦେଇଛୁ କି? ଜମା ଖାଇନୁ କିଛି? କାଲି ଏତେ କଷ୍ଟ କରି କେକ୍ କଲି, ହଁ ଠିକ୍ ଅଛି, ଯା କିଛି ଯା ଖାଇଦେବ, ଲଞ୍ଚ ଟାଇମ୍ ହେଇଗଲା। ଚାଲନ୍ତୁ, ମୁଁ ପରେ କଥା ଅଛି, ନେଇଆସିବି ଭାତର। ତ ଫାଇନାଲି ଦେଖନ୍ତୁ, ଆମର ଆଜି ବିରିୟାନୀ, ଆଉ ଏଇଟା କିଣା ହେଇକି ଆସିଲା, ପିଆଜ ଦେଇଛି, ଚଟଣି ଦେଇଛି, ଆଉ ବିରିୟାନୀ ଦେଇଛି।
ଦୁଇ ପ୍ଲେଟ୍ ଆସିଛି, ଆଉ ସେପଟେ ଅଛି ଏଇଟା ହେଉଛି ବିରିୟାନୀ ଆମର ଆଜିର ଲଞ୍ଚ, କିଛି ରୋଷେଇ କରିନାହିଁ ଆକ୍ଚୁଆଲି, ବସି ବସିକା ଟାଇମ୍ ୱେଷ୍ଟ କଲି, ତ ଆମର ଲଞ୍ଚ ଏଇଟା ଅଛି। ତ ଦେଖନ୍ତୁ ମୁଁ ସେମ୍ ଡେ ମୁଁ ଆଉ ଗୋଟେ କେକ୍ ବି ବନେଇଥିଲି, ଯେଉଁଟାକି ଲାଷ୍ଟ ଯେଉଁ ଦେଖେଇଥିଲି ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି। ଏଇଟା ମୁଁ କଡ଼େଇରେ ତିଆରି ବନେଇଥିଲି, ମୁଁ କହିଲି ସେଥିରେ ତ ଦେଖେଇ ଦେଇଥିଲି ବସିଥିଲି ହେଇଥିଲା, କିନ୍ତୁ ଏଇଟା ମୁଁ କଡ଼େଇରେ ବନେଇଥିଲି। ଆକ୍ଚୁଆଲି ଏଇଟା ବହୁତ ଟାଇମ୍ ପରେ ମୁଁ ଏଇଟା କାଢ଼ିକି ଦେଖାଉଛି ଆପଣମାନଙ୍କୁ। ଆଉ ଏଇ ଟିକେ ତଳଟା ଟିକେ ଲାଗିଯାଇଥିଲା, କାହିଁକିନା ମୁଁ ଏଇଆଡ଼େ ଯେଉଁ ବୁବୁର ରେଜଲ୍ଟ ବାହାରିଲା ସେଇ ଖୁସିରେ ମୁଁ ଏପଟ ସେପଟ ହେଇକି ମୁଁ ମୋର ଟିକେ ଭୁଲି ଯାଇଥିଲି, ବସିଦେଇଥିଲି ଅଧିକା ସମୟ, 35-40 ମିନିଟ୍ ବସିବା କଥା, ମୁଁ 5 ମିନିଟ୍ ଖଣ୍ଡେ ଅଧିକା ଲୋ ଫ୍ଲେମ୍ରେ ବସିଯାଇଥିଲା। ତ ବାକି ଏଇ କେକ୍ ଟା ଏମିତି ହେଇଛି ମୋର। ମେନ୍ଲି ମୁଁ ଆପଣମାନଙ୍କୁ କହିଥିଲି ଏଇଟା ମାମାଲି ପାଇଁ ବନେଇଥିଲି, ସେ ସ୍କୁଲ ନେଇକି ଯିବ, ତ ଆକ୍ଚୁଆଲି ସେ ସ୍କୁଲ ବି ଟିଫିନ୍ରେ ନେଇକି ଯାଇଥିଲା, ତାଙ୍କ ଡ୍ରାଇଭର ଅଙ୍କଲକୁ ଦେଇଥିଲା, ତା ସାଙ୍ଗମାନଙ୍କୁ ଦେଇଥିଲା, ମୁଁ ଅଧିକା କିଛି ଦେଇଥିଲି, ମୁଁ ନେଇଯା ସାଙ୍ଗମାନଙ୍କୁ ଟିକେ ଦେବୁ, ସେମାନେ ବି ଖାଇବେ ବସ୍ରେ, ଆଉ ସେ ତ ଲଞ୍ଚ ଟାଇମ୍ରେ ଖାଇବନି, ଆସିଲା ବେଳକୁ ନେଇକି ଆସିଥିଲା। ଦେଖନ୍ତୁ ସଫ୍ଟ ହେଇଛି, ମୁଁ ବେଶୀ ଖାଇ ବେକିଂ ସୋଡ଼ା ପାଉଡ଼ର ବେଶୀ ଟିକେ ଅଳ୍ପ ଦେଇ କରିଥିଲି, କାରଣ ସେଗୁଡ଼ା ତ ଏତେ ଭଲ ନାହିଁ, ତଥାପି ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ମୁଁ ସୁଜିରେ କରିଥିଲି, ଫାର୍ଷ୍ଟ ଥର କରିଥିଲି ମଇଦାରେ, କିନ୍ତୁ ଏଇଟା ମୁଁ ସୁଜିରେ କରିଥିଲି, ମୋତେ ତ ବହୁତ ଭଲ ଲାଗିଲା। ଆଉ ହେଉଛି ଯଦି କହିବେ କେହି ତାହେଲେ ମୁଁ ପ୍ରପର୍ ରେସିପି ଦେବି, ମଇଦାଟା ସୁଜିଠାରୁ ବେଶୀ ଟେଷ୍ଟି ଲାଗୁଛି, ତ ମଇଦାଟା ହିଁ ୟା ପରେ ନେକ୍ସଟ ଟାଇମ୍ କରିବି, ତ ଏବେ ତ ମୁଁ ସବୁବେଳେ ପ୍ରାୟ କରିକି ରଖିବାକୁ ପଡ଼ିବ ମୋତେ। ଆଉ ସବୁଦିନ ଯେଉଁ ଲଞ୍ଚ ଦେଉଛି ସ୍କୁଲକୁ ତା'ର ବ୍ରେକଫାଷ୍ଟ ସେଇଟା ତା'ର, ତ ତା ସହିତ ଏଇଟି ଯେମିତି ଦେଇଦେଲେ ନା ସେ କିଛି ନା କିଛି ଖାଇକି କମ୍ସେ କମ୍ ପିଲାଟା ସ୍କୁଲରୁ ଆସୁଛି, ସେଇଟା ହିଁ ଖୁସି ଲାଗୁଛି। ବେଳେବେଳେ ତ ଏକ୍ଜାମ୍ ଟାଇମ୍ରେ ତ ସେ ଜମା ବି ଖାଇପାରିନଥିଲା, କିନ୍ତୁ ଏବେ ସେ ଖାଉଛି, ଆଉ ସମସ୍ତଙ୍କୁ ସେ ଦାନୀ କରନ ବେଶୀ, ତ ସମସ୍ତଙ୍କୁ ତା ଫ୍ରେଣ୍ଡମାନଙ୍କୁ ତା ଡ୍ରାଇଭର ଅଙ୍କଲକୁ ସମସ୍ତଙ୍କୁ ଗାଡ଼ିରେ ବି ଦେଇଥିଲା, ମୋ ମାମା କେକ୍ ବନେଇଛି କହିକି, ତ ଏଇ ବେଶୀ ଭଲ ନ ହେଇଥିଲେ ବି ହେଇଥିଲା ଖାଇଲା ଭଳିଆ। ହ୍ୟାଲୋ, ଗୁଡ଼ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ପୁରା 2 ଦିନ ପରେ ମୁଁ ବ୍ଲଗ୍ ସୁଟ୍ କରିଥିଲି, ଲାଷ୍ଟକୁ ଆପଣମାନେ ଦେଖିଲେ ଏଇ ପୂର୍ବଟା, ସେଇଟା ହେଉଛି ଶୁକ୍ରବାର ଦିନ ଯେଉଁଦିନ ବୁବୁର ରେଜଲ୍ଟ ବାହାରିଥିଲା, ସେଇଦିନ ସକାଳେ ହିଁ ମୁଁ ସୁଟ୍ କରିଥିଲି, ଲଞ୍ଚ ଯାଏଁ ସୁଟ୍ କରିଥିଲି। ଆଉ ତାପରେ ସେଦିନ ଆଉ ଖୁସିରେ ଏତେ ଖୁସିରେ ଆମେ ସମସ୍ତେ ମାନେ ଆଉ ସୁଟ୍ କରିପାରିନଛୁ, ମୁଁ ଭାବିଲି ତାପରେ ସଟର୍ଡ଼େ ହଜବେଣ୍ଡଙ୍କ ଛୁଟି ଅଛି, ସଣ୍ଡେ ଅଛି, ମୁଁ ସୁଟ୍ କରିବି ହଜବେଣ୍ଡଙ୍କ ସହିତ, କିନ୍ତୁ ମୋ ଦେହ ବହୁତ ଖରାପ ହୋଇଗଲା, ମୁଣ୍ଡ ଫୁଣ୍ଡ ବିନ୍ଧିକି ମୋତେ ଜ୍ୱର ହୋଇଗଲା ଏକଦମ ସେଦିନ ରାତିରେ, କ'ଣ ପାଇଁ କେଜାଣି ହଠାତ୍ ମୁଁ ମୋର ତ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ମୋତେ ଜ୍ୱର ହୋଇଗଲା, ଆଉ ଜ୍ୱର ହୋଇଗଲାଠୁ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି। 2 ଦିନ ହେଲା ମୁଁ ପୁରା ସେଇଥିରେ ଦେହ ଖରାପରେ ଗଲା, ଆଜି ଫାଇନାଲି ମୋ ଥଣ୍ଡା ଅଛି, ମୁଁ ଦେଖିପାରୁଥିବି ଫୁଲା ଫୁଲା ଦେଖାଯାଉଛି, ଆଉ ତ ଆଜି ଫାଇନାଲି ମୋତେ ଟିକେ ଭଲ ଲାଗୁଛି, ଉଠିକି ସବୁ କାମ କରୁଛି। ଆଜି ସୋମବାର ମୁଁ ମନ୍ଦିର ଫନ୍ଦିର ଯାଇଥାନ୍ତି, ଗଲିନି କାହିଁକିନା ଲେଟ୍ରେ ଗାଧୋଇଲି, ସକାଳୁ ଗାଧୋଇବା ପାଇଁ ମୁଁ ଇଚ୍ଛା କରିନି, କାହିଁକିନା ଦେହ ଜମା ଭଲ ନଥିଲା। ଆଉ ବହୁତ ସାରା ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବି ବୋଲି କେତେଜଣ କହିଥାନ୍ତି, ବୁବୁର ରେଜଲ୍ଟ ସେ କହିବେ, ମୁଁ ତ ଅଲରେଡ଼ି କହିଦେଇଛି ତା'ର ଭଲ ହେଇଛି, ଆଉ ପରସେଣ୍ଟେଜ୍ଟା ସେ ମୋତେ ମନା କଲା, ମାମା ପରସେଣ୍ଟେଜ୍ ଆଉ ଏଇଟା ତୁମେ ରିଭିଲ୍ କରିବନି, ତ ସେଥିପାଇଁ ମୁଁ କହୁନି, ବାକି ସେ ତା'ର ଭଲ କରିଛି, ଆମେ ଯାହା ଆଶା କରିଥିଲୁ ସେ ଭଲ କରିଛି, କିଛି ଅସୁବିଧା ନାହିଁ। ଆଉ ତା'ର ବି ହେଉଛି ଫାର୍ଷ୍ଟ ଗୁଡ଼ ନ୍ୟୁଜ୍ଟା, ବୁବୁର ରେଜଲ୍ଟ ଭଲ ହେଇଛି, ଆଉ ହଁ ଆଉ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଠିକ୍ ଅଛି, ଆଉଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ସିଏ କହୁଛି ଆଉ ଟିକେ ଅଧିକା ହେଇଥିଲେ ହେଇଥାନ୍ତା, ସବୁ ଛୁଆ ତ ଯିଏ ପାଠ ପଢ଼ୁଛନ୍ତି ସେମାନେ ତ କହିବେ ଆମର ଆଉ ଟିକେ ଅଧିକା ହେଇଥିଲେ ହେଇଥାନ୍ତା, କିନ୍ତୁ ବାପା ମାଆ ହିସାବରେ ଆମେ ସାଟିସ୍ଫାଏ ଅଟୁ, ଏତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ସେକେଣ୍ଡ ହେଲା ବୁବୁର, ବହୁ ଜଣ ପଚାରିଥିଲେ ବୁବୁର କେଉଁ କଲେଜରେ ହେଲା, କ'ଣ ହେଲା, କ'ଣ ପଢ଼ିବ, କ'ଣ ନାହିଁ, ତ ଫାର୍ଷ୍ଟ ତ ବୁବୁର କଲେଜ ହେଇଛି ପଞ୍ଜାବ LPU ୟୁନିଭର୍ସିଟିରେ ହେଇଛି, LPU ଲଭଲି ପ୍ରଫେସନାଲ୍ ୟୁନିଭର୍ସିଟି ଜଲନ୍ଧର ପଞ୍ଜାବ, ଆଉ ସେଟା ତା'ର ହେଇଯାଇଛି, ଆକ୍ଚୁଆଲି ତା'ର କେବେଠୁ ହେଇଛି, ମୁଁ ଯେବେଠୁ ଆପଣମାନଙ୍କୁ କହିଥିଲେ ଗୁଡ଼ ନ୍ୟୁଜ୍, ତା'ର ସେବେଠୁ ହେଇସାରିଥିଲା, ଆମର ସିଟ୍ ବୁକିଂ ହେଇଯାଇଛି, ଆଜି ତା'ର ଫାର୍ଷ୍ଟ ସେମିଷ୍ଟାର ସବୁ ପଇସା ଡିପୋଜିଟ୍ ଆମର ହେଇଗଲା, ଆଉ ହେଇଛି ମାନେ ବହୁତ ବଡ଼ ଖୁସି ଖବର ଯେ ତା'ର ହେଉଛି, ସେ ହେଉଛି ଏଣ୍ଟ୍ରାନ୍ସ ଯେଉଁ ଦେଲା LPU ନେସ୍, ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ଅଛି, ଜେଇ ଦେଇନଥିଲା ସେ, LPU ନେସ୍ ତାଙ୍କର ଗୋଟେ ଅଲଗା, ତାଙ୍କର ଏଇ କଲେଜରେ ଏଣ୍ଟ୍ରାନ୍ସ ଚାଲିଥିଲା, LPU ନେସ୍ ଯେଉଁଟା ସେଇଟା ହେଉଛି ସେ ଦେଇଥିଲା, ଦେଇକି ସେ ହେଉଛି ଭଲ ମାର୍କ ବି ସ୍କୋର କରିଛି, ସେଥିରେ ତାଙ୍କର ହେଉଛି ତାକୁ ହେଉଛି ମାନେ 28% ଡିସ୍କାଉଣ୍ଟ ବି ମିଳିଲା। 3ଟା କାଟାଗୋରୀ ତାଙ୍କର ଥାଏ, ଫାର୍ଷ୍ଟ କାଟାଗୋରୀରେ ଯେଉଁମାନେ 90% ଉପରେ ରଖିବେ ସେମାନେ ଫାର୍ଷ୍ଟ କାଟାଗୋରୀ, ଯେଉଁମାନେ 80% ଉପରେ ରଖିବେ ସେମାନେ ସେକେଣ୍ଡ କାଟାଗୋରୀ, ଥାର୍ଡ କାଟାଗୋରୀ, ତା ତଳକୁ ଯିଏ ରଖିଲେ 70-80 ଭିତରେ ଯେଉଁମାନେ ସେମାନେ ଥାର୍ଡ କାଟାଗୋରୀ, ବୁବୁର 80% ଉପରେ ଅଛି, ତ ସେଥିପାଇଁ ତା'ର ହେଉଛି ଥାର୍ଡ କାଟାଗୋରୀରେ ହିଁ ଆସିଛି, ସରି ସେକେଣ୍ଡ କାଟାଗୋରୀରେ ଆସିଛି, ତ ଆମକୁ ସେଇଟା ହେଉଛି 28% ମାନେ ଆମକୁ 40,000 ଭଳିଆ, 40,000 ତ 40,000 ଆମକୁ ଡିସ୍କାଉଣ୍ଟ ପଡ଼ିଲା ପର ସେମିଷ୍ଟର, କେବଳ ଫାର୍ଷ୍ଟ ସେମିଷ୍ଟର ନୁହେଁ, 8ଟା ଯେଉଁ ସେମିଷ୍ଟର ଅଛି ତା'ର 40,000 ଆମକୁ ଡିସ୍କାଉଣ୍ଟ ପଡ଼ିଲା, ସେଇଟା ତ ଆଉ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆମ ପାଇଁ, ଯେଉଁମାନେ ହେଉଛି ସ୍କଲାରସିପ୍, ଏଇଟା ସ୍କଲାରସିପ୍ ମିଳିଛି ତାକୁ, ଯେଉଁମାନେ ସେମିତି ଷ୍ଟାଣ୍ଡାର୍ଡ଼ ହିସାବରେ 50-60 ରଖିଦେବେ କ'ଣ କରିଥିବେ ସେମାନଙ୍କର ତ ହେଉଛି ନର୍ମାଲ ଯେତିକି ଫିସ୍ ସେତିକି ଲାଗିବ, କିନ୍ତୁ ଆମର 40,000 ଡିସ୍କାଉଣ୍ଟ ହୋଇଗଲା, ଯେତିକି ବି ପର ସେମିଷ୍ଟର, ପର ସେମିଷ୍ଟର 125 ଅଛି, 1,25,000, ଆଉ ହେଉଛି ତା'ର ଅଲଗା କୋର୍ସ ବି ଜଏଣ୍ଟ ହୋଇକି, ଯେ ଛାଡ଼ନ୍ତୁ ସେଇଟା ମୁଁ କହୁନି କେତେ ପଇସା କ'ଣ, କିନ୍ତୁ ମୁଁ କହିଦେବି ସେଇ ହିସାବରେ ଆମର 40,000 ଆମକୁ ଡିସ୍କାଉଣ୍ଟ ପଡ଼ିଲା, ଆଉ ତା'ର ସେଇଟା ଆଜି ଫାଇନାଲ୍ ତା'ର ହେଉଛି ତା ଫାର୍ଷ୍ଟ ସେମିଷ୍ଟର ପାଇଁ ପଇସା ଦିଆ ହେଇଯାଇଛି। ଆଉ ହଁ, ଆଉ କେତେଜଣ କହୁଥିଲେ କ'ଣ ପଢ଼ିବ, ସେ କମ୍ପ୍ୟୁଟର ସାଇନ୍ସ କରିବ,
କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଯେଉଁଟା ସେଇଟା ହିଁ ସେ କରିବ। ଆମର ସବୁ ହେଇଯାଇଛି, ମୁଁ ଯେମିତି କହିଲି ବୁକିଂ ହେଇଯାଇଛି, ହଷ୍ଟେଲ ବୁକିଂ ବି ହେଇଗଲା, ଆଉ ମେସ୍ ବୁକିଂଟା ଖାଇବା ପିଇବା ସବୁ ବୁକିଂ ହେଇଯାଇଛି। ଆମେ ଦେଖିବୁ ଏବେ ଫାଷ୍ଟ ଇୟର୍ଟା ଦେଖିବୁ କେମିତି କ'ଣ ଖାଇବା ପିଇବା। ହଷ୍ଟେଲରେ ତ ସେ ରହିବ, ମେସ୍ରେ ଆମେ ତାକୁ ଛାଡ଼ିବୁନି, ମାନେ ବାହାରେ ଯେଉଁ ଅଛି ପିଜିଫିଜିରେ ଆମେ ତାକୁ ଛାଡ଼ିବୁନି, ହଷ୍ଟେଲରେ ହିଁ ରହିବ। ଯେତେ କଷ୍ଟ ପଡ଼ୁଛି ଯାହା ପଡ଼ୁଛି ପଛେ ଆମେ ହଷ୍ଟେଲରେ ହିଁ ତାକୁ ରଖିବୁ, ଆଉ ବାହାରେ ପିଜିଫିଜି ରଖିବୁ ନା। ଖାଇବା ପିଇବାଟା ଆମେ ଦେଖିବୁ, ତା ଦେଖି ଦେଖିବ ଯଦି ତାକୁ ଭଲ ଲାଗିଲା ମେସ୍ରେ ଖାଇବା ପିଇବା। ଏଠି ତ ମାନେ ନନଭେଜ୍ ଅଛି, ନନଭେଜ୍ ଅଛି ମାନେ ଯେଉଁମାନେ ହେଉଛି ତାଙ୍କର ହେଉଛି ଅଛି, ଯଦି ହଷ୍ଟେଲ ଫିସ୍ଟା ହେଉଛି 75,000 ପର୍ ଇୟର୍, ଆଉ ମେସ୍ଟା ହେଉଛି ଖାଇବା ପିଇବାଟା ଅଛି 35,000 ପର୍ ଇୟର୍। କିନ୍ତୁ ଯେଉଁମାନେ ନନଭେଜ୍ ଖାଇବେ ସେମାନେ 35,000, ଆଉ ଯେଉଁମାନେ ଏସିରେ ରହିବେ ସେମାନଙ୍କ ପାଇଁ 85,000 ପର୍ ଇୟର୍, ଆଉ ନନ୍ ଏସିଟା ହେଉଛି 75,000 ପର୍ ଇୟର୍, ଆଉ ଭେଜ୍ଟା ହେଉଛି 30,000 ପର୍ ଇୟର୍। ତ ଆମେ କହିଲୁ ଗରମ ତ ପ୍ରବଳ ଦିଲ୍ଲୀ ଠାରୁ, ସେଠି ଆହୁରି ଗରମ, 6 ମାସ ଗରମ ମାନେ ଆପଣମାନେ ଜାଣିପାରୁଛନ୍ତି, 6 ମାସ ଗରମ ମାନେ 5 ମାସ ଗରମ, 5 ମାସ ଶୀତ, ଆଉ 2 ମାସ ଖାଲି ଏପଟ ସେପଟ ଏପଟ ସେପଟ ଏଇ ମଝିରେ ଯେଉଁଟା ୱେଦର ଟିକେ ଯିବ। ସେଥିପାଇଁ ଆମେ କହିଲୁ ନା ଏସିରେ ବୁକ୍ କରିବା, ତ ଆମକୁ ସେଥିରେ ବି କିଛି ଡିସକାଉଣ୍ଟ ପଡ଼ିଛି। ଆଉ ମେସ୍ଟା ହିଁ ଆମେ ନନଭେଜ୍ ହିଁ କରୁଛୁ, କାରଣ ଆମେ ଜାଣିଛନ୍ତି ଓଡ଼ିଆ ଲୋକ ନନଭେଜ୍ ଖାଇବା ଲୋକ, କିନ୍ତୁ ସେପଟ ସାଇଡ଼୍ରେ ଭେଜ୍ ବେଶୀ ହୁଏ। ତା'ର ଯେଉଁ ଏଠିକାର ଯେଉଁ ଭେଜ୍ ଜିନିଷ ମୁଁ ଆପଣମାନେ ଜାଣିଛନ୍ତି, ଛୋଲେ ପନିର ରାଜମା ଯାହା ବି ହଉ ସେ ବହୁତ ଭଲ ପାଏ, ସେଗୁଡ଼ା ବି ଅଛି। ତା ସହିତ ନନଭେଜ୍ ବି ଆମେ ଆଡ଼୍ କରିଦେଲୁ, 5,000 ଗୋଟେ ବର୍ଷ ଭିତରେ ଗୋଟେ ଛୁଆ ଆଉ କ'ଣ ନ ଖାଇକି ଆଉ ରହିବ କି, ନନଭେଜ୍ ନ ଖାଉଥିଲେ ଆଗରୁ ଚଳିବ। ତ ଆମେ ଏମିତି କରିକି ତା'ର ବୁକିଂ କରିଛୁ, ସିଟ୍ ବୁକିଂ ହେଇଛି। ଏଲ୍ପି ୟୁନିଭର୍ସିଟି ଯେଉଁଟା ହେଉଛି ଲଭ୍ଲି ପ୍ରଫେସନାଲ୍ ୟୁନିଭର୍ସିଟି, ଆପଣମାନେ ଦେଖିପାରିବେ ବହୁତ ଭଲ ନାଁ, ବହୁତ ବଡ଼ ୟୁନିଭର୍ସିଟି, ଆଉ ବହୁତ ଭଲ ତା'ର ହେଉଛି ରେକର୍ଡ ବି ଅଛି, ବହୁତ ଭଲ ସବୁକିଛି, ବହୁତ ଭଲ। ଆମେ ସମସ୍ତେ ବହୁତ ଜଣ ମୋର ରିଲେଟିଭ୍ରେ ସବୁ ଜଣାଶୁଣା ସମସ୍ତେ ଜାଣିଛନ୍ତି, ଯେଉଁମାନେ ସମସ୍ତେ କହିଛନ୍ତି ହଁ ସେଇଠି କର ବୋଲି। ଆଉ କମ୍ପ୍ୟୁଟର ସାଇନ୍ସରେ କରିବ ଯେହେତୁ, କମ୍ପ୍ୟୁଟର ସାଇନ୍ସଟା ବହୁତ ଭଲ ରେଜଲ୍ଟ ବି କରୁଛି, ଭଲ ଲେକ୍ଚର ବି ଅଛନ୍ତି। ଭାଇ ବୁଝିଛି, ତା'ର ଭାଇର ଜଣେ ଷ୍ଟାଫ୍ ଯିଏ ସେମାନେ ତାଙ୍କ ସହିତ ସେ ସେଠି କଲେଜ ଜାଣିଛନ୍ତି ଜଣାଶୁଣା ଭିତରେ ସବୁ। ଆଉ ତ ଆମର ସେଠି ସିଲେକ୍ସନ୍ ହେଇଛି, ପଞ୍ଜାବରେ ତା'ର ଆଡ଼ମିସନ୍ ହେବ। ITR କରିଥିଲୁ ଯେ, କିନ୍ତୁ ଏଇଠି ତ ପାଖଟା ଆମକୁ ହେବ, ITR ହେଲେ ଆମ ଘର ଲୋକ ବାପା ବୋଉଙ୍କୁ ପାଖ ହେବ, କିନ୍ତୁ ଆମକୁ ତ ପାଖ ହେବନି। ତ ସେଥିପାଇଁ ଏଇଠି ହେଲେ 6 ଘଣ୍ଟା ରାସ୍ତା ଲାଗିବ, ଆଉ ସକାଳୁ 6-7 ଗଲେ 12:00 ବେଳକୁ ଯାଇ ଆମେ ପହଞ୍ଚିପାରିବୁ, କିଛି ଅସୁବିଧା ନାହିଁ। ସେଥିପାଇଁ ଆମେ ସେଇଠି ତା'ର ଫାଇନାଲ୍ ହେଇଗଲା, ସିଟ୍ ବୁକିଂ ହେଇଯାଇଛି। ଆଜି ତ ଦିଆହେଲା ପଇସା ସବୁ ହେଇଗଲା, ସେଠି ସିଏ ବି ମେ ବି ନେକ୍ସଟ ୱିକ୍ରେ ସେ ପଳେଇବ। ଆଜି ତ ମନ୍ଡେ ହେଇଗଲା, ସଟର୍ଡ଼େ ସଣ୍ଡେ ତାଙ୍କର ଯଦି କେବେ ଆଜି ସବୁ ହଜବ୍ୟାଣ୍ଡ ବୁଝିବେ, କିନ୍ତୁ ତା'ର ସବୁ ପଇସାପତ୍ର ଦିଆହେଲା, କେବେ କ୍ଲାସ୍ ଆରମ୍ଭ ହେବ ତା ଗୋଟେ ଦିନ ପୂର୍ବରୁ ନେଇ ତାକୁ ଛାଡ଼ିକି ଆସିବ। ଆଉ ସବୁ ଖୁସି ଭିତରେ ଗୋଟେ ଦୁଃଖ ହେଲା, ବୋବୁ ଆମଠୁ ଦୂରେଇ ଯିବ, ଦୂର ରହିବ ଆମଠାରୁ। ଠିକ୍ ଅଛି, କ'ଣ କରିବାକୁ ପଡ଼ିବ, ତାଙ୍କ ଫ୍ୟୁଚର୍ ପାଇଁ ଆମକୁ ତ ଆମ ନିଜ ସ୍ୱାର୍ଥ ପାଇଁ ଆମେ ତାକୁ ଆମ ପାଖରେ ରଖିପାରିବାନି, ତା ଫ୍ୟୁଚର୍ ଅଛି, ତା'ର ସବୁକିଛି ଅଛି। ଆଉ ବହୁତ ଖୁସିର କଥା ବି, ହଁ ଦୂର ରହିବ ସେଇଟା ଦୁଃଖ, ଦୂରରେ ବୋଲି ବେଶୀ ଦୂର ନାହିଁ, ଆମେ ଯିବା ଆସିବା କରିପାରିବୁ, ମାସରେ ଥରେ ଚାହିଁଲେ ଯାଇକି ଦେଖା କରିକି ଆସିପାରିବୁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଇଏ ହେଇଗଲା 2 ଖୁସି ଖବର, ଯେ 12th ରେଜଲ୍ଟ ଭଲ ହେଇଛି, ଆଡ଼ମିସନ୍ ବି ହେଇଗଲା। ଯେଉଁ ବ୍ରାଞ୍ଚରେ ବୋବୁ ଚାହୁଁଥିଲା, ଯେଉଁ ଟ୍ରେଡ଼୍ରେ, ଯେଉଁ ଷ୍ଟ୍ରିମ୍ ବା ଯେଉଁ ଟ୍ରେଡ୍ ବା ଯେଉଁ ବ୍ରାଞ୍ଚ ଆପଣମାନେ କୁହନ୍ତୁ, ସେ ତା'ର ହେଇଗଲା। ଆଉ ହେଉଛି ପଇସାପତ୍ର ତ ଖର୍ଚ୍ଚ ହେବ, ଆଉ ସମସ୍ତେ କ'ଣ, ଆଉ ବୋବୁର 90% ଉପରେ ମାର୍କ ନାହିଁ ତା'ର, ଥିଲେ କ'ଣ ହୁଏତ ଗଭର୍ଣ୍ଣମେଣ୍ଟର ସେ ଟ୍ରାଏ କରିଥାନ୍ତା। ଏଇ ଯେଉଁ ତା'ପରେ ଜେଇ ସେ ଦେଇନି, କାରଣ ଜେଇ ଫାର୍ଷ୍ଟ ଜେଇ ଆମର ମିସ୍ ହେଇଗଲା, ସେକେଣ୍ଡ ଜେଇଟା ଅଛି, ତା ପୂର୍ବରୁ ତ ଆଡ଼ମିସନ୍ ହେଉଛି, ଦେଖାଯିବ ଭଗବାନଙ୍କୁ, ଯଦି ଜେଇ ବାଜିଲା ବାଜିଲା ଭଲ, ନହେଲେ ଏଇଠି ସେ ରହିବ, କିଛି କଥା ନାହିଁ, ସେ ତ ପଛ କଥା, କିନ୍ତୁ ଏବେ ଏଇଆ ହେଇଛି। ଆଉ ସବୁଠୁ ବଡ଼ ଥାର୍ଡ଼ ଗୁଡ଼୍ ନ୍ୟୁଜ୍ ହେଲା, ଫାର୍ଷ୍ଟ ବୋବୁର ଥିଲା, ଆମ ଘରକୁ କିଏ ଆସୁଛନ୍ତି। ଆଉ ବହୁ ଜଣ ମୋତେ ଆଗରୁ କ୍ୱେଶ୍ଚନ୍ କରୁଥିଲେ, ଦିଦି କିଏ ଆସୁଛନ୍ତି, ନା ହେଉଛି ଆପଣଙ୍କ ଘରୁ କାହିଁ କେହି ଆସୁନାହାନ୍ତି, ଶାଶୁଘର ଲୋକ ବାପ ଘର ଲୋକ କେହି ଆସୁନାହାନ୍ତି କ'ଣ ପାଇଁ, ଫାଇନାଲି ଆସୁଛନ୍ତି ଯେଉଁମାନେ, ମାନେ ବହୁତ ଦିନ ହେଲା ମୁଁ ତ ୱେଟ୍ କରିଥିଲି କେବେ ଆସିବେ, ଫାଇନାଲି ଆସୁଛନ୍ତି। ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି, ମୋତେ କେତେଜଣ କମେଣ୍ଟ କରିଥିଲେ ଦିଦି ଆମେ ୱେଟ୍ କରୁଛୁ କିଏ ଆସୁଛନ୍ତି କୁହନ୍ତୁ, ଫାଇନାଲି ବାପା ବୋଉ ଆସୁଛନ୍ତି, କାହିଁକିନା ଭାଇ ଭାଉଜି ଘରେ ଆକ୍ଚୁଆଲି ଏବେ ଆଉ କିଛି କାହାର ଟେନସନ୍ ନାହିଁ। ବୋବୁ ପାଇଁ ମୋର ଟିକେ ଟେନସନ୍ ଥିଲା, ତା'ର ପଢ଼ାପଢ଼ି, ତା'ର ଏକ୍ଜାମ୍, ତା'ପରେ କେଉଁଠି ଆଡ଼ମିସନ୍ ହେବ କ'ଣ ହେବ, ଏଇଟା ତ ଟେନସନ୍ ନଥିଲା, କିନ୍ତୁ ଟିକେ ଥିଲା ମାନେ ପାଠପଢ଼ା ନଥିଲା, ଟେନସନ୍ ଥିଲା କେମିତି କ'ଣ ଆଡ଼ମିସନ୍ ହେବ। ତ ଫାଇନାଲି ସେଇଟା ସବୁ ଟେନସନ୍ ଫ୍ରି ହେଇଗଲା, ମାମାଲିର ବି ଏକ୍ଜାମ୍ ସରିଯାଇଛି, ଟଟୁନ୍ର ବି ଭାଇ ଝିଅର ବି ଏକ୍ଜାମ୍ ସରି ଚାଲିଛି ନା କ'ଣ ତା'ର। ଆଉ ତ ଫାଇନାଲି ସେମାନେ ଆସୁଛନ୍ତି, ଆଉ ଆଗେ ତ ଆସିଲି ଭାଇ ପାଖକୁ ଯିବେ, ଯାହା ବି ହେଲେ ତାଙ୍କ ପୁଅ ଚିଡ଼ି ମାନେ ସେ ସେଠିକି ଯିବେ, ସେଠିକି ଯାଇକି କେବେ କ'ଣ ଆସୁଛନ୍ତି, ମୋତେ ଆସିବେ ଏଇ ୱିକ୍ରେ ଆସିଯିବେ, ଆସିଲେ ତ ଏଠିକି ଆସିବେ ଆମ ରୁମ୍କୁ ଆସିବେ, କାରଣ ବୋବୁ ଯିବା ପୂର୍ବରୁ ସେ ନିହାତି ଆସିବେ। ତ ଏମିତି ସବୁ କି ସମସ୍ତେ ମିଶିକି ଆମେ ଯାଇପାରିବୁ ବୋବୁ ଛାଡ଼ିବା ପାଇଁ, କ'ଣ ହେଉଛି କ'ଣ ନାହିଁ ସେମାନେ ପାଖକୁ ଆସିଲା ପରେ ସବୁ ଡିସିସନ୍ ନେଇ କଥାବାର୍ତ୍ତା ହେଇକି ଆପଣମାନଙ୍କୁ ସେଇଟା ଜଣାଇବି। ଏଇ ଥିଲା ଆଜିର ସବୁ କଥାବାର୍ତ୍ତା, ଆଉ ବହୁତ ଖୁସି ମୁଁ, କାରଣ ଆପଣମାନେ ଜାଣିଛନ୍ତି ବାପା ମା ଆସୁଛନ୍ତି ମାନେ ସବୁ ଝିଅମାନେ ଖୁସି, ବହୁତ ଦିନ ହେଲା ଆସିନାହାନ୍ତି ବାପା ବୋଉ, ବହୁତ ଦିନ ମାନେ କେବେଠାରୁ ହେଇଗଲାଣି, 5 ବର୍ଷ ଖଣ୍ଡେ ହେଇଗଲାଣି ସେ ଆସିନାହାନ୍ତି, 5 ବର୍ଷ, ହଁ
ପାଞ୍ଚ ଛଅ ବର୍ଷ ହେଇଗଲାଣି। ଆଗରୁ ଆସନ୍ତି ବର୍ଷରେ ଥରେ ଆସନ୍ତି, ପାଞ୍ଚ ଛଅ ବର୍ଷ ହେଲା ଏଠି ଆସିନାହାନ୍ତି ସିଏ। ଆଉ ତ ଫାଇନାଲି ସେମାନେ ଆସୁଛନ୍ତି, ଆଉ ଯେଉଁଟାକି ବହୁତ ଖୁସିର କଥା। ମୋର ଏବେ ଟେନସନ୍, ସବୁ ଟେନସନ୍ ଫ୍ରି ହେଇଗଲା ମୋର। ଏବେ ଖାଲି ବୁବୁକୁ ନେଇ କେମିତି ଛାଡ଼ିକି ଆସିବୁ ହସ୍ପିଟାଲରେ, ମୁଁ ତ ଯିବି ନିଶ୍ଚୟ, କାହିଁକିନା ମୁଁ ଯାଇକି ନ ଦେଖିଲା ଯାଏ ମୋ ମନ ଶାନ୍ତି ହେବନି। ହଜବେଣ୍ଡ କହୁଛନ୍ତି ଯାଇ କ'ଣ କରିବି, ମୁଁ ଛାଡ଼ିକି ପଳେଇ ଆସିବି, ମୁଁ ଦରକାର ନାହିଁ, ତମେ ଚାଲ, ତମେ ତ ଯିବ, କିନ୍ତୁ ମୁଁ ଯିବି ଯାହା ବି ହେଲେ, ମୁଁ ଦେଖିକି ଆସିବି କେମିତି କ'ଣ ରହିବ କ'ଣ କରିବ ସବୁ ତାକୁ ଦେଇଦେବା ଦେଇକି। ଆଉ ମୁଁ ତ ସବୁକିଛି ତ ରେଡ଼ି କରିବି ଏବେ, ଆଜି ସବୁ ଫାଇନାଲ, ଆଜି ହଜବେଣ୍ଡ ଆସିଲେ ଫାଇନାଲ କହିବେ କେବେ କ'ଣ ଯିବା କଥା, ସେଇ ହିସାବରେ ମୁଁ ତାର ବି ସବୁ ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରିବି। ଆଉ ବାପାବୋଉ ଆସୁଛନ୍ତି, ଏଇ ହେଲା ଆମର ତିନିଟା ଚାରିଟା ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଆଉ ଏଇଟା ତ ମୋତେ ଜଣାଇବାର ଥିଲା ହିଁ, କେତେ ଜଣ ପଚାରୁଥିଲେ, ସବୁ ବୁବୁ କଥା ତ ପଚାରୁଛନ୍ତି, ମୁଁ ଦୁଇ ଦିନ ହେଲା କିଛି ଭିଡ଼ିଓ ବନେଇ ପାରୁନି, ନା କିଛି ମେସେଜ୍ ଦେଇପାରୁଛି, ନା କିଛି କମ୍ୟୁନିଟିରେ ପୋଷ୍ଟ କରିପାରୁଛି। ତ ଏଇ ଏମିତି ସବୁ ଚାଲିଛି। ତ ବାପାବୋଉ ଆସିଯାଆନ୍ତୁ, ସେ ଅଲରେଡ଼ି ଓଡ଼ିଶାରୁ ବାହାରି ସାରିଲେଣି, ଆଉ ଆସିକି ପହଞ୍ଚିଯିବେ, ପହଞ୍ଚିଯାଆନ୍ତୁ। ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଜଣାଇବି ସେ କେତେବେଳେ ଆସିକି କ'ଣ ଆସିକି ପହଞ୍ଚିବେ କ'ଣ କରିବେ। ତ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଆକ୍ଚୁଆଲି ସବୁ ଏଣ୍ଡ କରିପାରୁନି, ସେଦିନ ତ ଅଧା ସୁଟ୍ କରିଥିଲି, ଆଜି ଅଧା, ବାକି ଆପଣମାନଙ୍କୁ ସବୁ ଜଣାଇଲି। ଆଉ ତ ଏଇ ବହୁତ କିଛି ଏବେ ଚେଞ୍ଜ ହୋଇଯିବ, ବୁବୁ ପଳେଇବ, ଆମ ଘର ଖାଲି ହୋଇଯିବ। ବାପା ବୋଉ ଆସୁଛନ୍ତି, ମନ ଭିତରେ ବହୁତ ଖୁସି, କିନ୍ତୁ ବୁବୁ ଯିବ ଯେହେତୁ ମନ ଭିତରେ ଟିକେ ଦୁଃଖ ଅଛି, ଯାହା ବେଳେ ପିଲାଟା ଏତେ ଦିନ ହେଲା ମାନେ ସବୁବେଳେ ଆମ ପାଖରେ ରହୁଥିଲା, ତ ଦୂରେଇ ଯିବ। ତା'ପରେ ପୁରା ନୂଆ ଜାଗା, ପଞ୍ଜାବରେ ଆମ ପାଇଁ ନୁହେଁ, ତା ପାଇଁ ବି, ଆମ ପାଇଁ ତ ନୂଆ, ତା ପାଇଁ ତ ସୁପର ନୂଆ, ଆମ ପାଇଁ ବି ସୁପର ନୂଆ, ସେଠି କିଛି ଜାଣିନି, କିନ୍ତୁ ବହୁତ ସାରା ମୁଁ ରିଲାକ୍ସେସନ୍ ମିଳୁଛି, ବହୁତ କିଛି ଭିଡ଼ିଓ ଅଛି। ଏଲ୍ପି ୟୁନିଭର୍ସିଟି ଆପଣମାନେ ଦେଖିବେ ୟୁଟ୍ୟୁବ୍ରେ, ବହୁତ ସାରା ଭିଡ଼ିଓ ଅଛି ତା'ର, କଲେଜ ହଷ୍ଟେଲ ବିଷୟରେ ସବୁ କିଛି ଅଛି, ଆଡ଼ମିସନ୍ ଫାଡ଼ମିସନ୍ ସବୁ କିଛି ଡିଟେଲ୍ ଆପଣମାନେ ପାଇଯିବେ। ଗୁଗଲ୍ରେ ସର୍ଚ୍ଚ କରନ୍ତୁ ବା ୟୁଟ୍ୟୁବ୍ରେ ଦେଖନ୍ତୁ, ସବୁ ଡିଟେଲ୍ରେ ଅଛି, କେତେ କ'ଣ ମୋତେ ଆଉ କହିବାକୁ ପଡ଼ିବନି, କେତେ କ'ଣ ଖର୍ଚ୍ଚ ଲାଗିବ କ'ଣ ଲାଗିବ। ତ ଚାଲନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସବୁ ଅଲଗା କିଛି ଜଣାଇବି ସେ ବିଷୟରେ। ଚାଲନ୍ତୁ, ରହିଲି, ବାଏ ବାଏ।